ଦେଖନ୍ତୁ କେମିତି ସବୁ ଦୁଇଟା କି ହଉଛନ୍ତି। ଏଇ କ'ଣ କରୁଛ ଦୁଇଟା କି? ଦୁଇଟା କି ସବୁ କ'ଣ କରୁଛ? ତିନିଟା କି? ସେ ଭାରି ଦୁଷ୍ଟ ସେ ପିଲାଟା। ଏ ନ ମାଡ଼ ଖାଇବୁ ସବୁ ଦୁଷ୍ଟ ଏମିତି ଚାଲିଛି ତମମାନଙ୍କର। ରାଜା ଏ ରାଜା ଏ ଜେନି କୁଆଡ଼େ ଗଲୁ? ଜେନି ତୁ କୁଆଡ଼େ ଗଲୁ? ତୁ ଠିଆ ହେଇଛୁ? ଜେନି ଭୁ କରିଦେଲୁ? ହଇ କି ଭୁ କରିଦେଲୁ? ବାସ୍ ଯ କଲୁ? ଭେରି ଗୁଡ୍। ସେ ଗୋଟରେ ଭେରି ଗୁଡ୍। ଆଉ ଥରେ ଆଜ୍ଞା ଭେରି ଗୁଡ୍। ଆଉ ଥରେ ଆଉ ଥରେ ଆଉ ଥରେ ଦେ ଭେରି ଗୁଡ୍। ଖାଇସାରିଲୁ? ତମେ ଦୁଇଟା କ'ଣ କହୁଛି? ମେଢ଼ ଖାଇଛ? ଲାଭଲି ତୁ ଯାହା ହଉଛୁ ତୁ ଚାଲ, ତୁ ଯାହା ହଉ ଚାଲ। ଏଇଟା ଭାରି ବେଶୀ ଦୁଷ୍ଟ ହେଉଛି, ଜିନାର ବାଡ଼େଇବୁ କି? ନହେଲେ ବହ କାଲି ଆମର ହେଉଛି। ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନେ ସବସ୍କ୍ରାଇବ୍ ଲାଇକ୍ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।